କିପରି ଭଲରେ ଭଲରେ ସରିବ, ସେ ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟତଃ ଆମର ରଥଯାତ୍ରାରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଥାଏ। ଏବେ ଯେମିତି ଆମର ରାଜ୍ୟରେ ଡାଇରିଆ ଅଛି, କଲେରା, ଏସବୁ ଜିନିଷ ବ୍ୟାପୁଛି, ତାକୁ ବି ନଜର ରଖି ଆଗାମୀ 27 ତାରିଖ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ବାଲିଆପାଳ ଥାନା ପରିସରରେ ମଙ୍ଗଳବାର ସନ୍ଧ୍ୟାରେ ଥାନା ଅଧିକାରୀ ଗୋବିନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକର ଖଗଡ଼ାପାଳ ଶ୍ରଦ୍ଧାକ୍ଷେତ୍ର ଓ ବହୁ ପୁରାତନ ଶ୍ରୁତିକ୍ଷେତ୍ର ମାନ୍ଧାତାରେ ଭକ୍ତିକ୍ଷେତ୍ର ସହିତ ବାଲିଆପାଳ ବ୍ଲକରେ ଥିବା ବହୁ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେଉଥିବା ଘୋଷଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ସୁବିଧା ନିମନ୍ତେ ଟ୍ରାଫିକ୍ ସମସ୍ୟା, ଶୁଦ୍ଧ ପାନୀୟ ଜଳ, ମହିଳାମାନଙ୍କ ସୁରକ୍ଷା, ଲାଇଟ୍ ବ୍ୟବସ୍ଥା, ଡାଇରିଆ ଓ ହଇଜାକୁ ଲକ୍ଷ୍ୟ ରଖି ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବସ୍ତା ବିଧାୟିକା ସୁବାସିନୀ ଜେନା, ବସ୍ତା ଏସ୍ଡିପିଓ ମାନସ ଦେଓ, ବରିଷ୍ଠ କଂଗ୍ରେସ ନେତା ବିଜୟ ନାୟକ, ବିଜେପି ନେତା ରବୀନ୍ଦ୍ରନାଥ ହଣ୍ଡିଆ, ଶ୍ରଦ୍ଧାକ୍ଷେତ୍ର ମନ୍ଦିରର କମିଟିର ବରିଷ୍ଠ ସଦସ୍ୟ ମଧୁସୂଦନ ବାରିକ ପ୍ରମୁଖ ଉପସ୍ଥିତ ରହି ବାଲିଆପାଳର ସମସ୍ତ ମନ୍ଦିର କମିଟି ଏବଂ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହି ବୈଠକରେ ବହୁ ଜଗନ୍ନାଥ ପ୍ରେମୀ, ସମାଜସେବୀ, ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ରଥଯାତ୍ରା ପାଇଁ ବାଲିଆପାଳରେ ଡିଜେକୁ ବନ୍ଦ କରାଯିବା ସହିତ ଫାଷ୍ଟଫୁଡ୍ ଦୋକାନରେ ଆଇଁଷ ମଧ୍ୟ ବନ୍ଦ କରାଯିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।